ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ପ୍ରଜ୍ଞା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ମୋ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ପ୍ରଜ୍ଞା ଲାଇଫଷ୍ଟାଇଲ୍କୁ ବହୁତ ସାରା ସପୋର୍ଟ କରିବେ। ଆଉ ଆପଣମାନେ ସପୋର୍ଟ କଲେ ଆମେ ବହୁତ ଆଗକୁ ଯିବୁ। ଆପଣମାନଙ୍କ ଆଶାରେ ଆମେ ରହିଲୁ। ଆମର ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିର ଭିଡ଼ିଓଟା କେଉଁ ଉପରେ ହେଇଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଇ ସାଇଜ୍ର ଚିକେନ୍ ପିସ୍ ଗୁଡ଼ାକ ନେଇଛି। ଆପଣ ଚାହିଁଲେ ବଡ଼ ନେଇପାରିବେ। ଚିକେନ୍ ଗୁଡ଼ାକରେ ଫାଷ୍ଟ ଲୁଣ ଦେଇଦେବା, ତାପରେ ହଳଦୀ ପାଉଡ଼ର ଦେଇଦେବା, ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଦେଇସାରିବା ପରେ ସେଥିରେ ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ଇତ୍ୟାଦିକୁ ଆଡ଼୍ କରିଦେବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା। ସେଥିରେ ଯେତିକି ପରିମାଣରେ ଚିକେନ୍ ନେଇଥିଲେ, ସେହି କ୍ୱାଣ୍ଟିଟିରେ ଦହି ନେଇଯିବା। ଦହି ବେଶୀ ଖଟା ନ ହେଇଥିବା ଦରକାର, ଧ୍ୟାନ ଦେଇକି କରିବେ। ତ ଅଦା ରସୁଣ ପେଷ୍ଟ କିଛି ନେଇଯିବା, ଲେମ୍ବୁ ହାଫ୍ ଚାମଚ ଚିପୁଡ଼ି ଦେବା। ତାପରେ ଅଏଲ୍ କିଛି ଦେଇଦେଇ ତାକୁ ଭଲ ଭାବରେ ହାତରେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ହାତରେ ଗୋଳାଇବା ଯେତେବେଳେ ଯାଏଁ ମସଲା ସବୁ ଚିକେନରେ ନ ଲାଗିଛି। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇସାରିଲାଣି। ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ ଦେଇଦେବା। ତାପରେ ଆମେ କିଛି ଚାଉଳ ନେଇ ଗୋଟେ ବାଉଲରେ ତାକୁ 2ରୁ 3 ଥର ପାଇଁ ଧୋଇଦେବା। ଧୋଇ ସାରିବା ପରେ ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ନେଇ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ସେ ବତୁରି ଯାଇଥିବ, ଆମ ଭାତଟା ବଢ଼ିଆ ସେ ହେବ। ଆମେ ପିଆଜ କିଛି କାଟି ନେଇଥିବା। ତାପରେ ଗୋଟେ କଡ଼ାଇରେ ତେଲ ଦେଇଦେଇ ସେଥିରେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ପକାଇଦେଲେ। ଏବେ ପିଆଜକୁ ଫ୍ରାଏ କରିବା ଭଲ ଭାବରେ। ଯେତେବେଳେ ଯାଏଁ ପିଆଜ ରେଡ଼୍ ବ୍ରାଉନ୍ କଲର୍ ନ ହେଇଛି, ସେତେବେଳେ ଯାଏଁ ଫ୍ରାଏ କରିବା। ଆମର ପିଆଜ ହାଲକା ରେଡ଼୍ କଲର୍ ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆମେ ଗାର୍ନିସିଂ ପାଇଁ ବି ପିଆଜ ଏଥିରୁ ଅଧା କାଢ଼ି ଆଣିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ପୁରା ରେଡ଼୍ କଲର୍ ହେଇଗଲେ ଅଧା କାଢ଼ି ଆଣିବା। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇ ଆସିଲାଣି। ତାକୁ ଏବେ ଅଧା କାଢ଼ି ଆଣିବା ଆଉ ଅଧା ଚିକେନ୍ ପାଇଁ କଷିଦେବା। ଚିକେନ୍ ପାଇଁ ଆଉ ଗୋଟା ଗରମ ମସଲା କିଛି ଦେଇଦେଇ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ପକାଇଦେବା। ଚିକେନ୍କୁ ତାପରେ ଭଲ ଭାବରେ ଗୋଳେଇ ନେବା। ସେଥିରେ ମିଟ୍ ମସଲା କିଛି, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା ଆଡ଼୍ କରିଦେବା। ବିରିୟାନୀ ମସଲା ଆଡ଼୍ କରି ଭଲ ଭାବରେ ତାକୁ ଘୋରେଇକି କିଛି ସମୟ ପାଇଁ କଷିବା। ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେତେବେଳେ ଯାଏଁ ଚିକେନ୍ ନ ସିଝିଛି। ବେଶୀ ଚିକେନ୍କୁ ସିଝେଇବାନି, ଯେତିକି ଦରକାର ସେତିକି ସିଝେଇବା। ଏବେ ଗୋଟା ମସଲା କିଛି ନେଇଯାଇଛି କଚମ୍ବର ପାଇଁ। ଦେଖନ୍ତୁ, ମୁଁ ଧୋଇ ନେଇଛି, ଜିନିଷ ରେଡ଼ି କରିଦେଇଛି। ଚିକେନ୍ ଦେଖନ୍ତୁ, ଆମର ଭଲ ଭାବରେ ହେଇସାରିଲାଣି, ତେଲ ବାହାରି ସାରିଲାଣି। ଏବେ ତାକୁ ଭଲ ଭାବରେ କଷି ନେବା। ଏବେ ଗରମ ପାଣିରେ ଗୋଟା ମସଲା କିଛି ଦେଇଦେବା, ତାକୁ ଫୁଟିଲା ଭିତରେ ପାଣି। ଦେଖନ୍ତୁ, ଆମର ଏଇ କଚମ୍ବର ପାଇଁ ସବୁ ଜିନିଷ କାଟି ନେବା ଗ୍ରେଟରରେ। ତ କାଟି ସାରିଲେଣି ଏବେ। ଦେଖନ୍ତୁ, ଚିକେନ୍ ଭଲ ଭାବରେ ବି ଆମର କଷି ହେଇସାରିଲାଣି। ଚିକେନ୍କୁ ଏବେ ଆମେ କାଢ଼ି ଆଣିବା। ଗ୍ୟାସ୍କୁ ବନ୍ଦ କରି କାଢ଼ି ଆଣିବା। ଏବେ ଦେଖନ୍ତୁ, ଚାଉଳକୁ ଆମେ ପକାଇଦେବା। ପାଣି ଫୁଟି ଆସିଲାଣି। ସବୁ ଚାଉଳକୁ ପକାଇ ଦେଇକି 10ରୁ 15 ମିନିଟ୍ ପାଇଁ ଚାଉଳକୁ ଫୁଟେଇବା। ଏଇ ଭିତରେ ଆମର ଚାଉଳ ସିଝିଯିବ। ଚାଉଳକୁ ବେଶୀ କୁକ୍ କରିବାନି, 90% କୁକ୍ କରିବା। ଦେଖନ୍ତୁ, ଆମର ହେଇ ଆସିଲାଣି। ବେଶୀ ସିଝେଇଲେ ଦମ୍ ଦେଲା ଆସିକି ଚାଉଳ ପୁରା ସିଝିଯିବ, ବିରିୟାନୀ ଟେଷ୍ଟଟା ଏତେ ଖାସ୍ ଲାଗିବନି। ଦେଖନ୍ତୁ, ଆମର ହେଇଗଲାଣି। ଆମେ ତାକୁ ଛାଣି ଆଣିଲେ। ଏବେ ଗୋଟେ କଡ଼ାଇରେ ପୁଣି ଦେଖନ୍ତୁ, ଆମେ ଗାର୍ନିସିଂ ପାଇଁ ଚିକେନ୍ ଫାଷ୍ଟ ତଳେ ଦେଇଦେବା, ଲେୟାର୍ ବାଇ ଲେୟାର୍ ସଜେଇବା। ତାପରେ ଚିକେନ୍ ଦେଇ ସେଥିରେ ଚାଉଳ ଆଡ଼୍ କରିଦେବା। ପିଆଜକୁ ଯେଉଁ ଭାଜି ରଖିଥିଲେ, ତାକୁ ଇଏ କରିଦେବା, ପକାଇଦେବା। ତାପରେ ଫୁଡ଼୍ କଲର୍ ଦେଇଦେବା, ବିରିୟାନୀ ମସଲା ଆଡ଼୍ କରିଦେବା। ମୁଁ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ନେଇଛି, ରେଡ଼୍ କଲର୍ ନେଇଛି, ୟେଲୋ କଲର୍ ନେଇଛି। ଦେଖନ୍ତୁ, ଆମେ ଲେୟାର୍ ବାଇ ଲେୟାର୍ ସଜେଇଦେବା ବିରିୟାନୀକୁ। ତାପରେ ପୁଣି ଚିକେନ୍ ପକାଇ ଏମିତି ଲେୟାର୍ ବାଇ ଲେୟାର୍କୁ ସଜେଇଦେବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ସେୟାର କରିବେ। ଏମିତି ଆମେ ଆଗକୁ ବଢ଼ିପାରିବୁ ଆପଣମାନେ ସପୋର୍ଟ କଲେ। ଦେଖନ୍ତୁ, ଆମର ଗାର୍ନିସିଂ କରିଦେବା ପୁରା। ଗାର୍ନିସିଂ କରିଦେଲା ପରେ ତାକୁ ଘୋରେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ପୁଣି କଲର୍ ଆଡ଼୍ କରିଦେଲେ। ଏବେ ଚାଲନ୍ତୁ, ତାକୁ ଘୋରାଇ ନେବା। ଆମର ଏବେ ବିରିୟାନୀ ମସଲା ଲାଷ୍ଟରେ ଆଡ଼୍ କରିଦେଇକି ତାକୁ ଘୋରାଇ ନେବା। ତାପରେ ଗୋଟେ ବାଉଲରେ ଦହି କିଛି ନେଇ ତାକୁ ପାଣି ଦେଇ, ତାପରେ ଲୁଣ ପକାଇ, ଗାଜର, କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇ ଗୋଳାଇ ନେବା। କଚମ୍ବର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବିରିୟାନୀ ଆମର କେତେ ଟେଷ୍ଟି, ଟେମ୍ପଟିଂ ଦେଖାହେଉଛି।